এইটা কোন চালছি ଏଇନା ବିଶୋଧନ ଚାଲିଛି। ବିଶୋଧନ କୋଉ ଧନଟା ବିଶୋଧନ ହବ? କଦଳୀକ ବିଶୋଧନ ଏ ରସକୁ ଆଜ୍ଞା ହାଣ୍ଡିଆ ମଉଲି ଯୋଉ ପିଉନ୍ତି ସେମାନଙ୍କ ପାଇଁ ନିଏ। ଆପଣ ଗ୍ରାଇଣ୍ଡିଙ୍ଗ କରି ଚିପୁଡ଼ି ଦଉନାହାନ୍ତି କପଡ଼ା ପକେଇକି ରସ ବାହାରିବ। ହଁ ବହୁତ ଫାର୍ଷ୍ଟ କ୍ଲାସ ରସ ବାହାରେ। ଇଏ କଣ ରସ ବାହାରେ? ଏତିକି ସରୁଆ ଗଛରୁ ରସ ବାହାରେ। ଆଜ୍ଞା ଏଠି ଏତିକି ସରୁଆ ଗଛରୁ ରସ ବାହାରେ। ଛେଳିଟା ଝାଡ଼ା ହଉଛି ତ। ଛେଳି ଆପଣଙ୍କୁ ଏ ମେଡ଼ିସିନ କିଏ କହିଛନ୍ତି କରିବାକୁ? ପରେଶ ଭାଇ ମାନେ ମୁର୍ମୁ। ଆପଣ ଜୟନ୍ତୀ ପତ୍ର ଡାଳ ହାଣିକି ପକେଇ ଦିଅନ୍ତୁ, ଗୋଟେ ସାଙ୍ଗେ ସାଙ୍ଗେ ଠକିନା ବନ୍ଦ ହେବ। ଆମେ ବହୁତ ରାଣୀ ପକେଇଛୁ, ଝାଡ଼ା ବନ୍ଦ ହେଇଯାଏ। ଆପଣ ଏ ମୁର୍ମୁ କଥା ପଡ଼ି ଆପଣ ହନ୍ତ ମୁର୍ମୁ କମନ କମନ। ଓହୋ ମୁର୍ମୁ ଭାଇ ସେଠି ଅଛନ୍ତି ନାଇଁ କି? ଗୋଟେ କଣ ଗୋଟେ କାଶୀରେ ଅଛନ୍ତି। ଆଜ୍ଞା ମୁର୍ମୁ ଭାଇ ଆସୁଛନ୍ତି, ବହୁତ ଦିନ ପରେ ତାଙ୍କ ସହିତ ସାକ୍ଷାତ ହବ। ଆପଣ କଣ ଘରକୁ ପଳେଇବେ? ଘରକୁ ପଳେଇବେ? ଆପଣ ଟିକେ ଆଡେ ଆସନ୍ତୁ ଟିକେ। ମୁଁ ବି ଯିବି ଆଜ୍ଞା, ମୁଁ ବି ଯିବି, ଆସୁନାହାନ୍ତି। ଧାନର ଉର୍ବରତା ଠିକ ଅଛି ନା କମି ଯାଇଛି କଣ ତା ବିଷୟରେ ଟିକେ କହିବେ। ଝିଣ୍ଟିକା ମାରୁଛନ୍ତି, ଔଷଧ କଣ ମାଇଲେ? ସେ କାମ କରିବେନି। କଦଳୀ କଷକୁ ଗୋବର ପାଣି ଆଜ୍ଞା କୋଉ ଔଷଧ? ଆୟୁର୍ବେଦିକ ଔଷଧ କୃଷି ମନ୍ତ୍ରାଳୟରୁ ଆସିଛି ଏଇଟା। ଆଜି ଆପଣ ଶ୍ରୀଲଙ୍କା ଯିବେ କି ମୋ ସହିତ? ଶ୍ରୀଲଙ୍କା ଯିବି ଯେ ବୋଟଟା ବୁଡି ଯାଇଛି। ନାଇଁ ବର୍ତ୍ତମାନ ବ୍ରିଜ ତିଆରି ହେଇଛି, ବ୍ରିଜ ତିଆରି ହେଇଛି, ଆପଣ ଯିବା ପାଇଁ ସୁବିଧା। ଦେଖନ୍ତୁ ସେ ଲୋକ ସାଇକେଲ ନେଇଯିବେ, ମୁର୍ମୁ ଭାଇ ସାଇକେଲ ନେଇଯିବେ। ମୁଁ ଯାଉଛି ଟିକେ ଟିକେ ବୁଲି ଆସେ। ভূগোল পোথি পতরে পছে নথাও তার নাটি ছোট মোর গাঁটি ছোট মোর গাঁটি ସେଇ ସରଗ ମୋର ସେଇଠି ଅଛି ମୋ ଷଠି ଘର ହୋ ମାଟିର ସେଇ ସରଗ ମୋର ସେଇଠି ଅଛି ମୋ ଷଠି ଘର ଜଳିବ ପୁଣି ସେଇଠି ସେ ଜଳିବ ପୁଣି ସେଇଠି ସେ ମୋହରି ଚିତାନିଆଟି ଛୋଟ মোর গাঁটি ছোট মোর গাঁটি
ଚିଙ୍କୁଆ କୋଟେ ଧାନ ତାର ଫାର ନେଇଗଲେଣି ସକାଳେ ନହେଲେ ପାଣି ପାଇପ୍ ଯୋଗାଡ଼ କର ସେଇ ମୋଟର ଲଗେଇଦେବା ଏପଟୁ ଏ ଆମରି ମୋଟର ସେଇ ସରୁ ପାଇପ୍ ଲଗେଇ ଆଉ ଭୋଲ୍ଟେଜ୍ ତ ହେଉନି ଧୀରେ ଧୀରେ ଚାଲୁଛି ଆଉ ଉଠ ସେ ନାଇକି ମୁଁ କହିଲି ତମେ ପାଇପ୍ ଫାଇପ୍ ନେଇକି ଯାଇଥିବ ନା ତ ମୁଁ ପାଇପ୍ ନେଇକି ଆଉଛି ଆଣିକି ଏପଟକୁ ଆଇଲେ କ'ଣ ହବ ତମେ ସେଇ ମୋଟର ପାଖରେ ପକେଇଥାନ୍ତ ସେ ଧାନ ବିଲ ଭିତରେ ପୁରେଇକି ଏଇଟା ଆଜ୍ଞା ଠାକୁର ଗାଡ଼ିଆ ଏଇଟା ଠାକୁରଙ୍କ ଗାଡ଼ିଆ ବା ଠାକୁରଙ୍କ ଜମିରେ ଖୋଳା ହେଇଥିବା ଗାଡ଼ିଆ ଏଥିରେ ପ୍ରାୟ ଅନେକ ଜଣ ସମ୍ପୃକ୍ତ ଅଛନ୍ତି ଦେଖନ୍ତୁ ଆସିଗଲେ ଯେତେବେଳେ ବହୁତ ଗଭୀର ଥିଲା ସେତେବେଳେ ସବୁ ନଦୀ ପାଣି ସବୁ ପାଣି କେନାଲ ପାଣି ସବୁ ପାଣି ଗାଡ଼ିଆରେ ଭର୍ତ୍ତି ହେଉଥିଲା ଆଉ ସେତେବେଳେ ଆମର ବେତା ଥିଲା ବେତା ବାଉଁଶ ତିଆରି ବେତା ବୁଡ଼େଇ ଦେଉ ରାତିରେ ତା ଦେହରେ କିଛି ଭାତ କିଛି ଗୋବର କିଛି ଚୋକଡ଼ ପକାଇ ଇଟା ଥୋଇକି ବୁଡ଼େଇ ଦିଉ ସକାଳୁ ଉଠିଲା ବେଳକୁ ବହୁତ ମାଗୁର ମାଛ ରହନ୍ତି ତା ଦେହରେ ମାଗୁର ରତା ଶାଳ ଶେଉଳ ସିଙ୍ଗି କେରାଣ୍ଡି ଇତ୍ୟାଦି ମାଛ ସଫିସିଏଣ୍ଟ ରୁହନ୍ତି କିନ୍ତୁ ଏବେ ସେମିତି ମାଛ ନାହିଁ ଆଉ ଶାଳ ଶେଉଳ ତ ଅଛନ୍ତି ରତା ମାଗୁର ବି ଅଛନ୍ତି କିନ୍ତୁ ସେମିତି ଆଉ ବିଶେଷ ଭାବରେ ମାଛ ନାହାନ୍ତି ମାଛର ପରିମାଣ ବହୁତ କମିଗଲାଣି ଏବେ ଏଇ ଗାଡ଼ିଆ ଲିଜ୍ ମାଧ୍ୟମରେ ଲୋକମାନେ ନେଉଛନ୍ତି ପଇସା ଦେଇକି ଦେଖନ୍ତୁ ଚାରିଆଡ଼େ ପାଣି ଏଇଟା ମଝିରେ ଗୋଟେ ଦ୍ୱୀପ ଏଇଟା ଲାଗେ ଦ୍ୱୀପ ଏଇଟା ହେଲା ଦ୍ୱୀପ ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଚାରିଆଡ଼େ ପାଣି ସେଥିପାଇଁ ଏଇ ଜାଗାର ନାଁ ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦେଖନ୍ତୁ ଚାରିଆଡ଼େ ପାଣି ଦେଖିଲେ ये भी गोटे गाड़िया लीज रे आसुची एपटे भी पानी प्रबल जोर खराब देखते एत जोर गरम हुए